ଭଲ ଦାଦା ଆହୁରି ଝିଅଟି ହେଇଥିଲେ ପୁଅ କି ଆଉ ସେ ବୁଢ଼ୀ ହେଲେ ରହିଛି ଆଉ ସେ ବି ଦେଖା ଦେଉନି ଇଏ ଦେଖା ଦେଉନାହାନ୍ତି ଆଉ ଆମକୁ କିରେ ସେ ଯେଉଁ ତାର ଯେଉଁ ଶାଶୁ ଏବେ ହବ ପୁଅର ସେ ଶାଶୁ ହାତରେ ସେ ଘରର ଚାବି ଗାଡ଼ି ଦେଇକିରି ସେ ଘରର ଚାବି ଗାଡ଼ି ପକେଇକିରି ହାତ ଗୋଡ଼ ଠିକ୍ ଥିବ ଏବଂ ଶରୀର ବି ହୃଷ୍ଟପୃଷ୍ଟ ହୋଇଥିବ କିନ୍ତୁ ତାହାପରେ ବି ଲୋକମାନେ ଭିକ ମାଗନ୍ତି ଲୋକମାନେ ବାହୁବଳ ଦେଖାଇକି ଚୋରି କରନ୍ତି କିମ୍ବା କେଉଁ ଜାଗାରେ ଖଣ୍ଡା ବୁଲେଇକି ଡକାୟତି କରନ୍ତି କିମ୍ବା କେଉଁ ଜାଗାରେ ବଟି ମଧ୍ୟ ଆଦାୟ କରନ୍ତି କିନ୍ତୁ ଏସବୁ ପରେ ବି ଆମେ କିଛି ଏମିତି ଲୋକଙ୍କ ସହିତ ଦେଖା ହେଲୁ ଏବଂ କଥା ହେଲୁ ଏବଂ ଜାଣିବାକୁ ପାଇଲୁ କି ତାଙ୍କୁ ପ୍ରଶ୍ନ ବି କଲୁ କି ମଉସା ଆପଣ ବି ଚାହିଁଥିଲେ ଗୁଣ୍ଡା ଡକାୟତି ଏସବୁ କରିକି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଥାନ୍ତେ କିନ୍ତୁ ଆଜି ଆପଣ ଏତେ ପରିଶ୍ରମ କରୁଛନ୍ତି କାହିଁକି କିନ୍ତୁ ତା'ର ପ୍ରଶ୍ନର ଉତ୍ତର ଥିଲା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଦେଇଥିଲେ ସେମାନେ ତେବେ ସେ ପ୍ରଶ୍ନ କ'ଣ ଥିଲା ଆଉ ସେ ଉତ୍ତର କ'ଣ ଥିଲା ଆମ ସହିତ ସେମିତି ଜଣେ ମଉସା ଅଛନ୍ତି ଆମେ ତାଙ୍କୁ ସେହି ପ୍ରଶ୍ନ ପଚାରିବୁ ଏବଂ ତା'ର ଉତ୍ତର କ'ଣ ରହୁଛି ଆପଣ ଦେଖନ୍ତୁ ନିହାତି ଆପଣଙ୍କୁ ଭଲ ଲାଗିବ ଆମ ସହିତ ଜଣେ ମଉସା ଅଛନ୍ତି ତାଙ୍କ ନାଁ ହେଉଛି ସୁଦର୍ଶନ ମଉସା ନମସ୍କାର କେମିତି ଅଛନ୍ତି କ'ଣ ଖାଇଛନ୍ତି ଏବେ ମୁଁ ଖାଦ୍ୟ କଲି ଆଉ ତ କାମ ନାହିଁ ଆଉ ଖାଇବା କରି ଆଇକିରି ଏଠି ବସିଛି ପବନ ବାହାରୁଛି ତ ବସିଛି ଆଉ କାମ ନାହିଁ ଆଜି ଆଉ କାମ ନାହିଁ ଆଜି କାମ ନାହିଁ କ'ଣ କାମ ଏ ଯେଉଁ କୋଇଲା କାମ କରେ ଭୂୟାଁ ଟି ଜିତୁ ଭୂୟାଁର ପାଖରେ ଆଚ୍ଛା କେତେ ବୟସ ମଉସା ଆପଣଙ୍କୁ ଆଜ୍ଞା 72 ହେଲାଣି ବାସ୍ତୋରୀ ହେଲାଣି କେବେ ମଉସା ଥକି ଯାଇନ କାମ କରି କରି ଲାଗେନି କି ମଉସା ଆପଣଙ୍କୁ ବହୁତ ଦେଶ ବି ଯାଇଛୁ ଏଇ ମୂଲିଆ ମୂଲି କାମ ଏବେ ତ ସବୁ ତ ଆଧାର କାର୍ଡ଼ ଇଏ ଆଉ ବୟସ ହେଲାନି ଆମକୁ ଆଉ କମ୍ପାନୀମାନେ କାମପତ୍ର ରଖୁନାହାନ୍ତି ଆଉ ଏଇ ଭୁବନେଶ୍ୱର ଆଉ ଏଇ କୋଇଲା କାମ ତ ଆଗରୁ ଜାଣେ ଆଉ ଏବେ ବି ଏଇ କାମ କରିକିରି ଚଳପ୍ରଚଳ ହେଇଯାଉଛୁ ଇଏରେ ଆଉ କେତେ ମଉସା ରୋଜଗାର ହେଉଛି ଦିନକୁ ଆଉ ଯେଉଁ ଘଣ୍ଟା ହିସାବରେ ପଇସା ମିଳୁଛି ଘଣ୍ଟାକୁ 70 ଟଙ୍କା ଦେଉଛନ୍ତି ଯେତେ ଘଣ୍ଟା କଲି ସେତିକି ପଇସାରେ ମୋର ଟାଇମ୍ ମୋର ଇଏ ପାସ୍ ହେଇଯାଉଛି ଆଉ ଖାଦ୍ୟପତ୍ରରେ ଆଉ ଖର୍ଚ୍ଚରେ ଆଉ ଆଚ୍ଛା ମଉସା ଆମେ ଦେଖିଛୁ ଆପଣ ଏତେ ଏଜ୍ ହେଲାଣି ଆପଣଙ୍କୁ ଦେହରେ ବଳ ବି ସେତେ ନଥିବ କିନ୍ତୁ ତାପରେ ବି ଆପଣ ଏତେ ପରିଶ୍ରମ କାମ କରୁଛନ୍ତି କିନ୍ତୁ ଯେଉଁମାନେ ଅପରାଧ ଲାଇନ୍ରେ ଯାଉଛନ୍ତି ଯେଉଁମାନେ ଖଣ୍ଡା ଭୁଜାଲି ଦିନ ଦିହିପରେ ଲୋକମାନଙ୍କୁ ସୁନା ଗହଣା ଲୁଟିକିରି ମୋବାଇଲ ପତ୍ର ଛିଣ୍ଡେଇକିରି ଯେଉଁଭଳିଆ ବି ବଞ୍ଚୁଛନ୍ତି କିନ୍ତୁ ଆପଣ ଏତେ ପରିଶ୍ରମ କରୁଛନ୍ତି ସେମାନେ ଦିନ ଦିହିପରେ ଚୋରି କରୁଛନ୍ତି ତାଙ୍କର ସେଇଭଳିଆ ଧନ୍ଦା ତାଙ୍କୁ ସେଇଟା ଭଗବାନ ତାଙ୍କୁ ଦେଖେଇଛି ଆମର ତ ଚାଲିବାକୁ ବଳ ନାହିଁ କି ଆ କାମଟା ବେଲେ ଲକ୍ଷ ଅଛି ତ କରାକରି ଏତାରେ ଚାଲିଯିବୁ ଆମେ ସେଇ କାମ କରିପାରିବା ନା ତାଙ୍କର ଦେଇପାରିବା ତାଙ୍କ ମାଡ଼ ଖାଇପାରିବା ତାଙ୍କେ ମାଡ଼ ଖାଇପାରିବେ ତାଙ୍କେ ଇଏ କରିପାରିବେ ତାଙ୍କେ ତ ସେଇ ଧନ୍ଦା ତାଙ୍କୁ ତ କର୍ମ ତାଙ୍କର ସେଇଭଳିଆ ଆଉ କ'ଣ କରିବା କିନ୍ତୁ ଏତେ ଏତେ ଖଟୁଛନ୍ତି ଆପଣ ସେମାନେ ଆପଣଙ୍କୁ ଦେଖିବା ଦରକାର ନିହାତି ଆଉ ଆମକୁ ତାଙ୍କ କାହିଁ ଦେଖେ ତାଙ୍କେ କିଏ ଆମେ କିଏ ଆମ ଆଡ଼େ ଆମ କର୍ମରେ ଆମେ ଏଇ ଆଲୋଚନା ନା ଆଉ କ'ଣ ଆମେ ସେତା କ'ଣ ଦେଖୁଛୁ ନା ଆମେ କେବେ ଜାଣିଛୁ ଆମର ତ କେବେ କି ବି କେବେ ତା ହେଇନି ଏସବୁ କର୍ମ ଆମେ କର୍ମ କରିକିରି ଆମେ କର୍ମ ଉପରେ ଆମର ଇଏ ନା ଆଉ ଇଏ ଚୋରି ଘୋଡ଼ି ହେଉଛି କିଏ ଅଣୁ ଘୋଡ଼ି ହେଉଛି କିଏ ବାଡ଼ୁଛି କିଏ ମଦ ଖାଉଛି କିଏ ଗଞ୍ଜେଇ ଖାଉଛି ଏତା କାହିଁକି ଆମେ ଆପଣଙ୍କ କର୍ମ ତାହେଲେ ଆପଣଙ୍କ ପାଇଁ ଦୁନିଆ ନା କ'ଣ ଗୋଟେ ଆଜ୍ଞା ଆମେ ଇଏ ହେଇକିରି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ବରହମପୁରରେ ଖାଲାସି କାମ କରେ ବୟସ ବଳ ଥିଲାବେଳେ ସେତେବେଳେ କ୍ୱାଣ୍ଟାଲ ଚାଉଳ ବସ୍ତା ଏବେ ଆଉ ଏବେ କାମପତ୍ର ସେୟାର ନକରି କୋଇଲା କାମ ତ 40-50 ବର୍ଷ ହେଲା ଏଇଟା ଆମକୁ କିଛି ପରିଶ୍ରମ ଲାଗୁନି ଏମିତିରେ ଚାଲିଛି କାମ ଆଉ ମଉସା ଆପଣ କ'ଣ ଖାଉଥିଲେ ଏମିତି ଯେ ଏତେ ବଳ ଆପଣଙ୍କର ନାଇଁ ଆଜ୍ଞା ସେ ସମୟ ଗୋଟେ ସମୟ ନା ଧାନଟା ଯେତେ ଦିନ ଗଛରେ ରହିବ ସେତିକି ତା'ର ଟାଉନ୍ଟା ରଖିବ ନା ତା'ର ଟାଇମ୍ ସରିଗଲେ ତା ଯିଏ ଝଡ଼ି ଯାଉଛି ଆଉ ସେମିତି ମଣିଷ ବି ଖାଇ ପିଇକିରି ବଢ଼ି ବଢ଼ିଯିବ ତା'ର ସମୟ ହେଇଗଲା ଯିଏ ଖସିଯିବ ଆଉ ଝରିଯିବ ମରିଯିବ ଆଉ ଏଇଭଳିଆ ଆଉ ସେତେବେଳେ ମୁଁ ସେ କ'ଣ କ'ଣ ଖାଉଥିଲ ଭାତ ସାଙ୍ଗରେ ଭାତ ଭାତ ଚାରୁ ତେନ୍ତୁଳି ପାଣି ଲୁଣ ଲେମ୍ବୁ ଏମିତି ସବୁ ଖାଇବାର ଖାଇବାଟା ଯେ ଏବର ଖାଦ୍ୟ କିଛି ନାହିଁ ସେଇ ଖାଦ୍ୟର ଗୋଟେ ସ୍ୱାଦ ତିଆର ସେଇ ଡାଲିର ଗୋଟେ ଇଏ ତିଆର ଏବେ ସେ ଡାଲି ନାହିଁ ସେ ଇଏ କିଛି କିଛି ନାହିଁ କିଛି ନାହିଁ ଏବେ ସବୁ ଭେଜାଲ ହେଇଗଲା ଆଉ ସବୁ କ'ଣ ହେଉଛି ନା କେତେ ଭଲ ଲାଗୁନି ଏତିକି ଖାଇଲେ ଆଉ ଖାଇ ହେଉନି ଆଗେ କହିବୁ ଆମେ ଏଇ 3 ପ୍ଲେଟ୍ ହଁ 3 ପ୍ଲେଟ୍ ହଁ ଚାଲ ଯା ବହୁ ବଗା 3-3 ପ୍ଲେଟ୍ ହେଲା ଗୋଟେ କିଲେ କିଲେ ଚାଉଳର ଭାତ ଖାଇଦେବା ଆମ ସମୟରେ ତମ ସମୟ କେତେବେଳେ ମାନେ କେତେ ଭାତ ଆପଣ ସେତେବେଳେ ଖାଉଥିଲେ ସେତେବେଳୁ ଆମେ ଗୋଟେ ଗୋଟେ ଥରେ ବସିବୁ ଗୋଟେ ମଟନ୍ ଭାତ ହେଇଛି ବୋଲି କହିଲେ ଗୋଟେ କିଲେ ଚାଉଳର ପର୍ଯ୍ୟନ୍ତ 700-800 ଗ୍ରାମ ଚାଉଳ ଖାଇଥିବୁ ଆଉ ପଡ଼ୁଥିବ ଖାଉଥିବୁ ଆଉ
ସେତେ ଯୋଉ ଖାଲି ଭାତ ଇଏ ଖାଆନ୍ତି ନା ନାଇଁ ଚିକେନ ମଟନ ଏସବୁ କିଛି? ନା ନାଇଁ ଚିକେନ ନଥିଲା ନା, ଏ ଦେଶୀ କୁକୁଡ଼ା ଥିବାର ନା, ଏ ଚିକେନ ଥିବାର ଏମିତି ବାଡ଼େଇ ଦେଇକିରି ମାରିବାର ନା, ଚିକେନ ହେଲେ ଦେଶୀ କୁକୁଡ଼ା ଗାଉଁଳିଆରେ 6 ଟଙ୍କା 5 ଟଙ୍କା ଦେଲେ ଗୋଟେ ଗୋଟେ କୁକୁଡ଼ା, ଏବେ ସେଇଟା 500। ସେ ଯେଉଁ ଟଙ୍କାଟା ସେ ପଇସାଟା ଟଙ୍କାଟି କରୁଛି ଏବେ। ପରିବାରରେ ମୂଷା କିଏ କିଏ ଅଛନ୍ତି? ହଁ ପରିବାରରେ ଆମ ଗୋଟେ ପୁଅ ଆଗା, ପୁଅ ସିଆଡ଼େ ଦିଲ୍ଲୀ ରହୁଛନ୍ତି ନା, ଆଉ ବୁଢ଼ୀ ହେଲେ ପଳେଇଛନ୍ତି। ମୁଁ ଏ ଲକଡାଉନ ସମୟରେ 2 ବର୍ଷ ଏଇ ଭୁବନେଶ୍ୱରରେ ରହିଲି, ପ୍ରକାଶ ନନ୍ଦ ବାହାରିଛ ତଳକୁ ଆଉ ଗଲିନି, ନ ଗଲା ଭିତରେ ବାହା ଚୁଡ଼ା ହୋଇ ପଳେଇଛନ୍ତି। ମୋ ସେ ଫୋନ ନମ୍ବର କେଉଁଠି ପାଉନି କିଛି ହେଉନି, ମୁଁ ହେଲେ ଯାଉଛି ସେ ସବୁ ଦେଖିକିରି ପଳେଇଆଉଛି, ଗାଁ ଆଡ଼େ ଯାଉଛି ଏକା ହେଉଛି, ଏମିତି ହେଉଛି ଆଉ। ସେ ଭୁବନେଶ୍ୱରରେ ଆପଣଙ୍କର କେହି ନାହାନ୍ତି? ଭୁବନେଶ୍ୱରରେ ଅଛନ୍ତି ଯେ ଭେଣେଇ ଭେଣେଇ ଅଛନ୍ତି, ଯେ ମୋର କେବେ ଯିବା ଆସିବାର ନାହିଁ, ମୁଁ କାମ କରିବି, ମୋ କାମ ଅଛି ନା, କେଉଁ ଭେଣେଇର ମେଣେଇର କାହା ପାଖକୁ ଯିବା ଆସିବାର। ଆମର କେବେ ପୁଅ କଥା ମନେ ପଡ଼ୁନି କି? ପୁଅ କଥା ମନେ ପଡ଼ିଲେ କ'ଣ କରିବା, ସିଏ ତ ରହିଲା ଦୂରରେ, ଆମେ ତ ରହିଲୁ ଦୂରରେ, ଆମେ ତାକୁ କ'ଣ ଜାଣିବୁ? ଆଉ ସିଏ ତ ତାକୁ ଫୋନ୍ କରେଇଲେ ଫୋନ୍ ଉଠୁନି କି କରୁନି କି କିଛି ନାହିଁ, ଆଉ କ'ଣ କରୁ ଏମିତିରେ ଇଏ ହେଇକିରି, ଆଉ ଏଡ଼େ କର୍ମଟା ହେଲେ କରୁଛୁ, ସେ ପଇସାଟା ମିଳିଲେ କାର୍ଯ୍ୟ କରୁଛୁ। ଏବେ 30 ଟଙ୍କା ଆଣିଥିଲା, 10 ଟଙ୍କା ସରୁଛି, ଆଉ 20 ଟଙ୍କା ଆଣି ଅଛି, ରାତିକି କ'ଣ ଖାଇଦା ଆଉ କ'ଣ କରିବା। ଯେତେବେଳେ ପୁଅ ଜନ୍ମ କରିଥିଲେ ଭାବିଥିବେ ଯେ ଆପଣ ଆପଣଙ୍କ ବୃଦ୍ଧାଶ୍ରମ, ମୋ ନାଁରେ ଜାଗା ଅଛି, ମୋ ନାଁରେ ଘର କରିଦେଇଛି, ଘର ଦେଇଛି ତା ତା ଶାଶୁକୁ ପାବାରଟା, ମୁଁ ସେ ଘରର ପିଣ୍ଡା ଉପରକୁ ଯିବାକୁ ମୋର ଶକ୍ତି ହେଉନି। ବଡ଼ଜାର ଥାନାରେ ଯାଇକିରି ମୁଁ ଭାଇ ଗୋଟେ ଏଫଆଇଆର ଦେଲୁରୁ, ସେ ଯାହା କହୁଛି ତ ପୁଅ ନ ମାନି ଗଲେ ଆମେ କ'ଣ କରିବୁ ବୋଲି ଆମକୁ ସିଏ ଦ୍ୱିତୀୟରେ ପଚାରୁଛି, ବୋଲେ ଆମେ କ'ଣ କହିବୁ ତାକୁ? ତ ଥାନା ଇଏ ବୋଲୁଛି ଆଉ ତ ପୁଅ ପିଓନି, ବୋଲେ ଆମେ କ'ଣ କରିବୁ? ମୁଁ ଗଲି ସେ ଘରବାଲାକୁ ପଚାରିଲି, ଏ ଘର ମୋର ନାଁରେ ଜାଗା ଅଛି, ଏ ଘର କିଏ ଭାଇଛି, କାହାକୁ ଭଡ଼ା ଦେଉଛ, କିସ ହେଇଛି କ'ଣ, ବୋଲେ ସିଏ ମୋତେ ଇଆଡ଼ୁ ସିଆଡ଼ୁ କହିଲା। ମୁଁ ଥାନାରେ ଗୋଟେ ଏଫଆଇଆର ଦେଲି, ଥାନା କହିଲା ଆଉ ତ ପୁଅ ନ ପିଓଲେ ମୁଁ କ'ଣ କରିବୁ, ବୋଲେ ଆମେ କ'ଣ କହିବୁ ତାର ଅର୍ଥ ଏଇଭଳିଆରେ ଏମିତି ହେଇକିରି ଏଡ଼େ ଆଉଛି, କାମ କରୁଛି, ବରହମପୁର ଯାଉଛି ଆଉଛି, ଏତା ଏକା ଚାଲିଛି। ଏଠି ଆମେ କହିପାରିବା ଯେ ନିଜ ସୁନା ଭେଣ୍ଡି, ଆଉ କ'ଣ କରିବା, ଆଉ ଏଇଭଳିଆରେ ଗୋଟେ ପୁଅ ଆଗା। ପୁଅ ପୁଅ ଜନ୍ମ କରିକି ଭୁଲ ଲାଗୁଛି ନା ନାଇଁ? ଗୋଟେ ଝିଅ ହେଇଥିଲେ ଆପଣଙ୍କୁ ପଚାରିଥା ଭଲ ଦାଦା, ଭଲ ଦାଦା ଆହୁରି ଝିଅଟି ହେଇଥିଲେ, ପୁଅ କି ଆଉ ସେ ବୁଢ଼ୀ ହେଲେ ହେଲେ ରହିଛି, ଆଉ ସେ ବି ଦେଖା ଦେଉନି, ଇଏ ଦେଖା ଦେଉନାହାନ୍ତି, ଆଉ ଆମକୁ କେବେ ସେ ଯେଉଁ ତା'ର ଯେଉଁ ଶାଶୁ ଏବେ ହେବ ପୁଅର, ସେ ଶାଶୁ ହାତରେ ସେ ଘରର ଚାବିକାଠି ଦେଇକିରି, ସେ ଘର ଚାବିକାଠି ପକେଇକିରି। ପୁଅ ନାଁ କମ? ପୁଅ ନାଁ କାନା ଦଳେଇ। କାନା କାନା କିଏ ଦେଇଥିଲା ନା? ଆମେ ନାଁ ଦେଇଥିଲୁ କାନା ଦଳେଇ ବୋଲିକିରି, ନାଁ କାନା କିନ୍ତୁ କାମଟା ପୁରା ଭିଲିଆନ ଟାଇପ୍ର। କ'ଣ କରିବା ଆଉ କ'ଣ କରିବା, ଆଉ କିଛି କରିହେଉନି, ଗଲେ ଖବର କେ ଦେଖା ଦେଉନି, ଏମିତିରେ ମୁଁ ଏମିତି ହେଇକିରି ଆର କର୍ମଟା କରୁଛି, ଏ କର୍ମର ପଇସାରେ ଖାଆପିଆ କରିକିରି ଏମିତି ଏକା ପଇସାରେ ଟାଇମ୍ ପାସ୍ ହେଇଯାଉଛି, ଆଉ ଯାହା ହେବା ହେବା ଆଉ, ଆଉ ଆମ ହାତରେ କିଛି ଅଛି। ଆଚ୍ଛା ଆପଣ ଘର ଛାଡ଼ିକି ଏଠି କାହିଁକି ଆସିଲେ? ମୁଁ ଏଇଭଳିଆ ମୁଁ ପିଲାରୁ ଆଗା କାମ କରେ ଲୋକ ତ, ଆଗେ ସିଆଡ଼େ ବରହମପୁରରେ ଖାଲାଜ କାମ କରେ, ଏଠି ଯାଇକିରି କୋଇଲା କାମ କରେ, ଏଠି ଦାଦାର ଗୋଟେ ରହୁଥିବାର ବାପୁନଗରରେ, ଆଉ କାମ କରିକି ଘରକୁ ପଇସା ଦିଅ, ଘରକୁ ପଇସା ଦିଅ ନା କରୁଥିବାର ସେଇ ସମୟରେ, ସେଇ ସମୟରେ ବହୁ ବଡ଼ ମଜା ଲାଗିବାର ଏ କାମ, ଏବେ ହେଲେ ଆଉ ସେଇ କାମରେ ଏକା ଅଛି ନା, ଆଉ ଅନ୍ୟ କାମ ଏ ବାଲ୍ସିମିଟି କାମ ହେଲା ଆମ ହାତରେ ହେଉନି, ତା ଯିବୁ। ତଥାପି କାମରୁ କେତେ ଦିନକୁ କେତେ ଏମିତି ହେଇଯାଉଛି ନା ଘଣ୍ଟାକୁ? ନାଇଁ ଏମିତିରେ ଏବେ ହେଉଛି 300-400 ହେଉଛି, କାଲି ହେଇଥିଲା ଆଜି ହେଇନି, ଏମିତି ହେଉଛି। ଏବେ ବି ସେ ପଇସା କ'ଣ କରୁଛନ୍ତି, ଘରକୁ ଦେଉଛନ୍ତି? ବଳକା ହେଇଥିଲେ ଆଉ ଥରେ ଏବେ କେବେ ଗାଁ ଗଲାରୁ ସେ ଦେବ, କାଲି ହେଇଥିଲା 450, 450 ଦେଢ଼ଶହ ନେଇଯାଇଛି, ଆଉ 300 ଅଛି ତା ପାଖରେ। ପଇସା ମାନେ ଘରେ ପଚାରୁନାହାନ୍ତି ତଥାପି ଆପଣ ପଇସା ଘରକୁ ଦେଉଛ? ପଇସା ରଖିନଥିବା ବୋଲି କହିଲେ ଅସହ୍ୟ ପଡ଼ିଲାରୁ ଖାଇବା କ'ଣ, କାହାକୁ ମାଗିଲେ କିଏ ଦେବ କି? ଏବେ ଖାଇବା ହେଲେ ତ ପଇସାଟା ରଖିଦେବାକୁ ପଡ଼ିବ, ଏବେ ଏବେ ତା ପାଖରେ ପଇସା ଅଛି 300, ଆଜି ରାତିକି କହିବା ଦିଅ ବାବୁ 50, ଏ ମୋର 300 ଅଛି ଆଉ 250 ରହିବ, ଦିଅ 50 ଦେବ ଖାଇବା କହିବ ଭାଇ, ଆଉ କାହାକୁ ଖାଇବାକୁ ମାଗିଦେଲେ କିଏ ଦେଇଦେବ, ଖାଇବାକୁ କାହାକୁ ମାଗିଦେଲେ କିଏ ଦେଇଦେବ? ବାପାକୁ ପୁଅ ଦେଉନି, ପୁଅକୁ ବାପା ଦେଉନି, ଦେଖୁଥିବା ପୁଅ ଭାଇଆ ଏତେ ପଇସା ଅଟୁଛି, ଘର ଫର ଭାଇକିରି ତା'ର ଶାଶୁକୁ ଦେଇଛି, ଆମ କଥା ବୁଝିବାକୁ ନାହିଁ। ଏବେ ଆମେ ତ କାମ କରୁଛୁ ବୋଲି ପଇସା ମିଳୁଛୁ ତ, ଖାଉଛୁ ପିଉଛୁ ବୁଲୁଛୁ, ଯାହା ମନରେ ଯାହା କେତେବେଳେ ଘାଟୁଛୁ,
केतळ मन बुली जाऊ मऊसा मन दुख हो कि ना कि ना चाहिए कि दुख दुख कि ना जाओ ए रखी आम खाई कि सी आगे खाई ये समय जो पचारे से बाधला आछ जमा मऊसा टेनसन नि है मैं हसीदेला सीमें कि दुख दुखी कि ना एवं कह कल आंब चार खाइले आउड़ा आमुड़ी धरती सब मन खुशी रुह असुविधा मनुष्य को जिते दुख झंझा आसिले भी से खुशी रही पार वृद्ध समय जदि पुओ बाप को पचारु नहांती बापांकर भी मन दुख ना सी भी खुशी रहा चेष्टा कर ठीक यही समय आपण मानक पुओ जो मैंने अच्छा आपन को मुझे कहना चाहिए जदि आपड़ी बापा को दूर करना तेल आपण को जी एत भल पाँच जी आपन को मनीष टीए पर गढ़ले जी आप पर करदे आपन को मनीष कह कौन कह निजे ही चिंता करूँ। भुवनेश्वर कैमरा पर्सन राजीव राहुल प्रतिदिन टीवी।